ବହୁତ ସମୟରେ ଆମେ କିଛି ଲୋକଙ୍କର ଗତିବିଧି ଦେଖିଥାନ୍ତି, ଆଉ ଆମେ କିଛି ନ ଜାଣି ତା ବିଷୟରେ ଟିପ୍ପଣୀ ଦେବା ଆରମ୍ଭ କରିଦେଇଥାନ୍ତି। ଆସନ୍ତୁ ଏ ବିଷୟରେ ଜାଣିବା ପାଇଁ ଛୋଟ କାହାଣୀଟିଏ ଶୁଣିବା। ଗୋଟେ ଥର ବାପା ଓ ପୁଅ ଟ୍ରେନରେ ଯାତ୍ରା କରୁଥିଲେ। ତାଙ୍କ ପାଖରେ ଆଉ କିଛି ଭଦ୍ରବ୍ୟକ୍ତି ମଧ୍ୟ ବସିଥିଲେ। ଟ୍ରେନ କିଛି ଦୂର ଗଲା ପରେ ପିଲାଟି ଝରକା ବାହାରକୁ ଦେଖିଲା ଏବଂ ଜୋରରେ ଚିଲେଇ କହିଲା, ବାପା ଦେଖ ଦେଖ ଝରଣା। ପୁଅର ଏପରି ବ୍ୟବହାରରେ ବାପା ଖୁସି ହେଉଥାନ୍ତି, କିନ୍ତୁ ତାଙ୍କ ପାଖରେ ବସିଥିବା ବ୍ୟକ୍ତିମାନେ ଏସବୁ ଦେଖି ବିରକ୍ତିକର ହେଉଥାନ୍ତି। କିଛି ସମୟ ପରେ ପିଲାଟି ପୁଣି ଜୋରରେ ଚିଲେଇଲା ଏବଂ କହିଲା, ବାପା ଦେଖ ଦେଖ ମନ୍ଦିର। ପୁଣି କିଛି ଦୂର ଗଲା ପରେ ଝରକା ବାହାରକୁ ଦେଖିଲା ଆଉ ବଡ଼ ପାଟି କରି କହିଲା, ବାପା ଦେଖ ଦେଖ ପାହାଡ଼। ଏହା ଦେଖି ଜଣେ ଭଦ୍ରବ୍ୟକ୍ତି ରାଗରେ ଉଠିଲେ ଏବଂ ପିଲାଟିର ବାପାକୁ କହିଲେ, ଆପଣଙ୍କ ପୁଅ କ'ଣ ପାଗଳ? ସେ କେତେବେଳୁ ଜୋରରେ ଚିଲାଉଛି ଆଉ ଆପଣ ହସୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି? ବ୍ୟକ୍ତି ଜଣକର ଏହି କଥା ଶୁଣି ପିଲାଟିର ବାପା ମୁରୁକି ହସିଲେ ଏବଂ କହିଲେ, ମୋ ପୁଅ ଜନ୍ମରୁ ଅନ୍ଧ ଥିଲା, ଆଜି ତାର ଆଖି ଅପରେସନ୍ ହେଲା, ଆଉ ଆଜି ସେ ପ୍ରଥମ ଥର ପାଇଁ ଏସବୁ ଦେଖୁଛି, ସେଥିପାଇଁ ସେ ଖୁସିରେ ଏମିତି ଚିଲାଉଛି। ଏହା ଶୁଣି ସାରିବା ପରେ ବ୍ୟକ୍ତି ଜଣକ ପାଖରେ କହିବା ପାଇଁ ଆଉ କିଛି ଭାଷା ନଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।